ଭକତ ଭାବରେ ବନ୍ଧା ସେ ଭାବ ବିନୋଦିଆ ଯୁଗ ଯୁଗ ଧରି ଭକ୍ତଙ୍କ ପାଇଁ ଅବତରି ଆସିଛନ୍ତି କଳା ଠାକୁର। ସେଇଥିପାଇଁ ତ ତାଙ୍କ ଭକ୍ତିରେ ଏମିତି ଏକ ଶକ୍ତି ରହିଛି ଯାହା ଅସମ୍ଭବକୁ ବି ସମ୍ଭବ କରି ଦେଖାଏ। ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ନୟାଗଡ଼ ଜିଲ୍ଲା ଇଟାମାଟିର 19 ବର୍ଷୀୟ ମୁସଲିମ ଯୁବକ ଅଫତାବ ହୋସେନ, ଯିଏ ମହାପ୍ରଭୁଙ୍କ ରଥଯାତ୍ରା ବନ୍ଦ ହେବା ନେଇ ରାୟ ଆସିବା ପରେ ସୁପ୍ରିମକୋର୍ଟରେ ପ୍ରଥମେ ପୁନର୍ବିଚାର ପାଇଁ ଆବେଦନ କରିଥିଲେ ଏବଂ ଶେଷରେ ମହାପ୍ରଭୁ ତାଙ୍କ ଡାକ ଶୁଣିଛନ୍ତି ଆଉ ନିଜ ଭକ୍ତଙ୍କ ପାଇଁ ପୁଣି ଥରେ ଓହ୍ଲେଇ ଆସିଛନ୍ତି ବଡ଼ଦାଣ୍ଡକୁ। ଆଉ ମହାପ୍ରଭୁଙ୍କ ଏହି ବଡ଼ଦାଣ୍ଡକୁ ଆସିବାର ଦେଖି ଖୁବ୍ ଭାବବିହ୍ୱଳ ହୋଇପଡ଼ିଛନ୍ତି ଯୁବ ଶ୍ରଦ୍ଧାଳୁ ଅଫତାବ। ପ୍ରଥମେ 4.5 କୋଟି ଓଡ଼ିଶାବାସୀଙ୍କୁ ନମସ୍କାର କରୁଛି। ଏଇଟା ମୁଁ ଜିତିନି, ମହାପ୍ରଭୁ ନିଜେ ଜିତିଛନ୍ତି। ଆପଣ ଗୋଟେ ପଦ ବୋଲି ଶୁଣଉଛି, ବଳି ବଳିଷ୍ଠ ବଳିକି ଅକଳିତ ବିଭୂତିକି ଦଳିତ କରରେ କରିଥିଲ। ଅର୍ଥ ବଳି ପରି ଲୋକଙ୍କୁ ଯିଏକି ସମଗ୍ର ବିଶ୍ୱରେ ଦାନୀ ବୋଲି ପରିଚିତ, ତାଙ୍କ ପାଖକୁ ମହାପ୍ରଭୁ ଯାଇଥିଲେ। ସେ ଦାନୀରେ ପରିଚିତ ଦେଇଥିବାରୁ ଯେଉଁ ଦାନ କରିଥିଲେ ବା ତାକୁ ଯେଉଁ ପାଦରେ ଦଳିଥିଲେ, ତେଣୁକରି ମହାପ୍ରଭୁ ନିଶ୍ଚିତ ଜିତିବେ। ସେ ଯାହା କଲେ ମଧ୍ୟ, ଯିଏ ଯାହା ଚକ୍ରାନ୍ତ କଲେ ମଧ୍ୟ ମହାପ୍ରଭୁ ଜିତିବେ। ଆଉ ଆପଣ ଯେଉଁ ପଚାରିଲେ ଖୁସି, ଭାବର କଥା ଭକ୍ତିର କଥା ଶବ୍ଦରେ ପ୍ରକାଶ କରି ହୁଏ ନା। ପିଲାବେଳେ ସ୍କୁଲରେ ପାଠ ପଢ଼ିବା ସମୟରୁ ନିଜ ମାଆଙ୍କ ଠାରୁ ସବୁବେଳେ ଜଗନ୍ନାଥଙ୍କ କାହାଣୀ ଶୁଣିବାକୁ ଭଲ ପାଆନ୍ତି ଅଫତାବ। ନିଜେ ପଢ଼ାଘରେ ଜଗନ୍ନାଥଙ୍କ ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ଓ ଛବି ଆଙ୍କିବା ସାଙ୍ଗକୁ ପ୍ରତିଦିନ ଜଗନ୍ନାଥ ଓ ଆଲ୍ଲାଙ୍କୁ ଖୁବ୍ ଭକ୍ତିର ସହ ପ୍ରାର୍ଥନା କରନ୍ତି। ସେ କେବଳ ସେତିକି ନୁହଁ, ବରଂ ସ୍କୁଲରେ ପାଠ ପଢ଼ିବା ସମୟରୁ ନିଜ ହାତ ତିଆରି ରଥରେ ମହାପ୍ରଭୁଙ୍କୁ ନେଇ ପ୍ରତିବର୍ଷ ନିଜ ଘରେ ମଧ୍ୟ ସେ ରଥଯାତ୍ରା ପାଳନ କରନ୍ତି, ଯାହାକୁ ନେଇ ମହାପ୍ରଭୁଙ୍କ ପ୍ରତି ଅଫତାବଙ୍କ ଏହି ଅନନ୍ୟ ଭକ୍ତି ପାଇଁ ତାଙ୍କୁ କେହି କେହି ମଧ୍ୟ ସାନ ସାଲବେଗ ବୋଲି କୁହନ୍ତି। ଅଫତାବ ଭାଇଙ୍କ ସହିତ ମୋର ଦୀର୍ଘ 5 ବର୍ଷର ସମ୍ପର୍କ, ଯେହେତୁ ମୋର ଟିକେ ଏଇ ବିଷୟରେ ଜାଣିବାର ବହୁତ ଆଶା ଥିଲା ଯେ କିଛି ଗୋଟେ ଏମିତି ତାଙ୍କ ଭଳି ଜଗନ୍ନାଥଙ୍କ ପ୍ରତି କିଛି ଜାଣିବା, କବି ଲେଖକଙ୍କ ପ୍ରତି ଜାଣିବା, ତାଙ୍କର ଯାହା ଥିଲା ମୋତେ ଭଲ ଲାଗିଲା ଆଉ ମୁଁ ତାଙ୍କ ସହିତ ସେଇଥିପାଇଁ ମିଶିଥିଲି। ଯାହା ବି ଏବେ ଧୀରେ ଧୀରେ ତାଙ୍କଠୁ ମଧ୍ୟ କିଛି ଜାଣିପାରୁଛି, ସେ ଗୀତ ଗାଇପାରନ୍ତି, ଯେ ଯାହାକି ଆମ ଓଡ଼ିଶାର ଲୋକପ୍ରିୟ ବା ଲୋକକଳା ଜିନିଷ ହେଉଛି ଆମର ଯେମିତି ଓଡ଼ିଶୀ ସଙ୍ଗୀତ ଓ ଆଉ ଓଡ଼ିଶୀ ଚିତ୍ର, ଛାନ୍ଦ, ଚମ୍ପୁ, ବିଭିନ୍ନ କବିମାନଙ୍କର କବିତା ମଧ୍ୟ ପାଠ କରନ୍ତି। ସେ ବିଭିନ୍ନ କାର୍ଯ୍ୟ ସେ କରନ୍ତି ଯାହାକି ଲୋକମାନେ ଅତି ସ୍ଥାନୀୟ ଲୋକମାନେ ଅତି ପ୍ରଶଂସା କରନ୍ତି ତାଙ୍କୁ। ଜଗନ୍ନାଥଙ୍କ ପ୍ରତି ଥିବା ଅଜସ୍ର ଭକ୍ତି ତାଙ୍କୁ ଅନେକ ସଫଳତା ପାଇଁ ଶକ୍ତି ଯୋଗାଇଛି ବୋଲି ଅଫତାବ କୁହନ୍ତି। ତେବେ ଜାତି ଧର୍ମରୁ ଉର୍ଦ୍ଧ୍ୱରେ ରହି ମୁସଲିମ ଯୁବକ ଅଫତାବଙ୍କର ମହାପ୍ରଭୁଙ୍କ ପ୍ରତି ଏ ପ୍ରଚଣ୍ଡ ଭକ୍ତି ଅନ୍ୟମାନଙ୍କ ପାଇଁ ବେଶ୍ ଉଦାହରଣ ସୃଷ୍ଟି କରିଛି ନିଶ୍ଚୟ। ନୟାଗଡ଼ରୁ ଶିବରାମ ମହାପାତ୍ରଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।